ସାଙ୍ଗମାନେ ତମେ ମାନେ ଚକୁଳି ପିଠା ଖାଇଛ? କେତେ ବଢ଼ିଆ ଲାଗେନି? ମତେ ବହୁତ ଭଲ ଲାଗେ। ଚକୁଳି ପିଠାରେ ଚିନି ଭଲ ଲାଗେ, ଚକୁଳି ପିଠାରେ ଆଚାର ଦଳା ଭଲ ଲାଗେ, ଚକୁଳି ପିଠାରେ ଆମ୍ବୁଲ ଝୋଳ ଭଲ ଲାଗେ, ଆଉ ବଢ଼ି ପୋଡ଼ାକୁ ଦଳିକି ଲଙ୍କା ରସୁଣ ସେଇ ଝୋଳରେ ବି ଚକୁଳି ପିଠା ବୁଡ଼ି ଖାଇଲେ ଭଲ ଲାଗେ। ଆଉ ସବୁଠୁ ବେଶୀ ମଜା କଥା କହିବି, ଚକୁଳି ପିଠାରେ ଗୁଡ଼ ଲଗେଇ ପାଣିଆ ପାଣିଆ ଗୁଡ଼ କଳା କଳା ତାକୁ ଲଗେଇ ଖାଇବାକୁ ମତେ ବହୁତ ବଢ଼ିଆ ଲାଗେ। ଛୋଟବେଳେ ମୋ ମାମା ମୋ ପାଇଁ ବହୁତ ସେମିତି କରିଦେଉଥିଲା, ଖାଉଥିଲି। କିନ୍ତୁ ଆଜି ନା ମାମା କାହିଁ କେଜାଣି ମତେ ଜାମ୍ ସହିତ ଦେଇଛି ଖାଇବା ପାଇଁ, ଚିନି ଜାମ୍ ଆଉ ପିଠା, ଚକୁଳି ପିଠା। ହଉ ଦେଖିବା କେମିତି ଲାଗୁଛି। ହେଲା, ମୁଁ ଖାଇବି, ତମମାନଙ୍କୁ ଦେଖେଇବି। ହେଇ ଦେଖ ଦେଖ, ଚକୁଳି ପିଠା ସହିତ ଜାମ୍ ଲଗେଇ ଖାଉଛି। ଦେଖିବା ମଜା କେମିତି ଲାଗୁଛି। ଭଲ ଲାଗୁଛି ଯେ, କିନ୍ତୁ ମୁଁ ଯୋଉ ଆଇଟମ୍ ସହିତ କହିଲି ଲଗେଇ ଖାଇଲେ ଭଲ ଲାଗେ, ବଢ଼ି ଝୋଳ, ଆଚାର ଝୋଳ, ଆମ୍ବୁଲ ଝୋଳ, ପାଣିଆ ପାଣିଆ କଳା କଳା ଗୁଡ଼, ତା ମଜା ଏଇଟା ଆଣିପାରୁନି। ସେଇ ଯୋଉ ଟେଷ୍ଟ ନା, ଝାକ୍କା। ସତ କଥା କଣ ଜାଣିଛନ୍ତି ବନ୍ଧୁମାନେ? ଆମ୍ଭେମାନେ କାହିଁକି ପୁରୁଣା ଯୁଗରେ ଯୋଉ ଖାଦ୍ୟର ସ୍ୱାଦ ପାଉଥିଲେ ଏବେକା ଯୁଗରେ କାହିଁକି ସେ ସ୍ୱାଦ ପାଇପାରୁନାହାନ୍ତି? କାହିଁକି ନା ଆଜିକାଲି କେହି ଯୌଥ ପରିବାର ପସନ୍ଦ କରୁନାହାନ୍ତି। ଅଜା, ଆଈ, ଜେଜେ, ଜେଜେମା ଏଇମାନେ ହିଁ ଆମକୁ ସବୁ ଏଇ ସ୍ୱାଦକୁ ମନେ ପକେଇ ପକେଇ ରଖିଥାନ୍ତି। ଆଉ ଯେହେତୁ ଯୌଥ ପରିବାରକୁ ଆଉ କେହି ସମ୍ଭାଳୁନାହାନ୍ତି, ସେଥିପାଇଁ ଆମ ପରପିଢ଼ିମାନେ ଏଇ ସ୍ୱାଦରୁ ବଞ୍ଚିତ ହେଉଛନ୍ତି। ସେମାନେ ଏଇ ମ୍ୟାଗି, ଜାମ୍, କୁରକୁରେ, ଲେଜ୍ ଏଇସବୁ ସ୍ୱାଦ ଜାଣିଛନ୍ତି। କିନ୍ତୁ ଜେଜେ ଜେଜେମା ଅଜା ଆଈଙ୍କର ଯେଉଁ ହାତ ରନ୍ଧା ଗାଁ ଚୁଲିର ଯେଉଁ ରୋଷେଇ, ସେ ସ୍ୱାଦ କେହି ପାଇପାରୁନାହାନ୍ତି।